ଆଇନ ଯଦି କିଛି କଲା, ଆରେ ଆଇନ କ'ଣ କରିବ, ସରକାରୀ ଦଳୀୟ ଟୋକାଟି ହଁ ଏକଦମ ଖାସମ ଖାସ ଟୋକା, ସିଏ କ'ଣ କରିବ, କିଛି କରିପାରିବନି। ଆରେ ସରକାର ଅଛି ମାନେ ଆମ ହାତରେ, ଆମେ ଆଇନକୁ ବି ଅଲଗା ପ୍ରକାର ବାଟ ଦେଖେଇଦେବୁ ପୁରା। ମାଉସୀ ମାଉସୀ, ତୋର କଣ ବିଶ୍ୱାସ ଘର ପାଉନି? ନାଇଁ ନାଇଁ, ଏ କଥା କଣ କି, ଏ ବି ଯିବି ଏଇ ଚେହେରା ଏଇ ବୟସ, କାଇଁ ତୋର କିଛି କଣ ସନ୍ଦେହ ହଉଛି ନା କଣ? ଆଧାର କାର୍ଡ ଦେଖେଇବି ନା ଫଟୋ ଦେଖେଇବି କହୁନୁ? ଇଏ ଦେଖେଇବି ନହେଲେ ଫଟୋ କାଢିକି ତତେ। ନାଇଁ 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 ନାଇଁ, ମୋର ଇଏ ବିଶ୍ୱାସ ଅଛି, ଆଧାର କାର୍ଡ ଦେଖିବା ଦରକାର ନାହିଁ। ବାବୁଲାର ମନକୁ ପାଇଛି ମାନେ ତ ସିଏ ଯାହା ହେଲେ ବି ଆସିବ, ନହେଲେ ଖୋଜିକି ତ ବାହାର କରିବା କଥା କରିବି। ବିଧାୟକକୁ ଲୁଚିବାକୁ ସମୟକୁ ଦେଇ ନାହିଁ, ଇଏ କିଏ ପୁଅ ମାନେ ତମେ କଣ ସରକାରୀ ଦଳୀୟ ଟୋକା କି? ମାଉସୀ ତମେ କେମିତି ଜାଣିଲ ମୁଁ ସରକାରୀ ଦଳୀୟ ଟୋକା ବୋଲି? ଟୋକା ଛତରେ ଘିଆ, ଇଏ ତୁ କ'ଣ ମୋ ସାଙ୍ଗରେ ଥଟା କରୁଛୁ? ଇଏ ମୁଁ ବୁଢ଼ୀ ହେଲିଣି, ମୁଁ ଏମିତି କଥା କହିବି ବୋଲି ତୁ କ'ଣ କଥା କହିବୁ? ତମେ କେମିତି ଜାଣିଲ କି ମୁଁ ସରକାରୀ ଦଳୀୟ ଟୋକା ବୋଲି? ମୋ ନାତୁଣୀ ପରା ଏଇନେ ଯାଇଥିଲା କହୁଥିଲା ମତେ। ନାତୁଣୀ କିଏ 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 ତମ ନାତୁଣୀ? ବିଜୁଳି ବିଜୁଳି ସିଏ ତମ ନାତୁଣୀ? ବିଜୁଳି ତମ ନାତୁଣୀ? ନାତୁଣୀ ତମେ ମୋ ବିଜୁଳିର ଆଇ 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 ତୁ ନେ ଭଲ କି ନେ ଇଏ ଭଲ ଅଛ? ହଁ ରେ ବାପା, ସେମିତି ଆଖି କି ଆଉ ଧୁ ନାହିଁ ରେ ପୁଅ, ଧୁ ନାହିଁ ଧୁ ନାହିଁ କଣ ଧୁ ନାହିଁ ଧୁ ନାହିଁ କଣ କି ଭକତି ରେ ତୋର? ଇଏ ଆଚ୍ଛା ଆଇ, ମୁଁ କଣ କହୁଥିଲି କି ଇଏ ବିଜୁଳି ଗଲା କୁଆଡେ? ସରକାରୀ ଦଳୀୟ ଟୋକା ମୁଁ ବିଜୁଳିକୁ ଅନେଇଛି ମାନେ ସିଏ ମୋ ପାଖରେ ଆସିକି ରହିବା ଦରକାର ଦରକାର ଦରକାର। ବାପା ତୁ ଆସ୍ତେ କହୁନୁ, ବୁଢ଼ୀ ଲୋକ ପଡିଯିବି ଆଖିକି ଦୁ ନାହିଁ। ତୁ ହତାଶିଆଙ୍କ ଭଳିଆ ହଉଛୁ ଇରେ। ହଁ ରେ ପୁଅ, ଇଏ ତମ ନେତା ମନ୍ତ୍ରୀ ସବୁ ତ କଥ ପୁରା ସେଇଆ, ଆଉ ଇଏ ଆଇନ ତ ତମ ପାଇଁ ପୁରା ନେଖା ହେଇଛି ଆଉ। ହଁ ସେଇଥିପାଇଁ ଇଏ ପ୍ରକାଶ ମାଝିକି ଏଫଆଇଆର ଡାଇରୀ କରିପାରିଲ ନାହିଁ, ସେ କ'ଣ ତ ତାଙ୍କ ନାଁଟା ସୁବାସ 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 ପାଣିଗ୍ରାହୀ କି ସାଙ୍ଗେ ସାଙ୍ଗେ ବାନ୍ଧି ପକାଇଲ, ବିନା ଗ୍ୟାରେଣ୍ଟରେ ତାଙ୍କୁ ବାନ୍ଧି ପକାଇଲ। ତମକୁ ଧରମ ସହିବ ନାହିଁ ରେ ଅଜାଡ଼ୁଆ ଦଳ। ଦେଖ ଆଇ, ତମେ ସେମିତି କଥାବାର୍ତ୍ତା କରନି, ଆଇନ ତା ବାଟରେ ଯିବ, ତମେ ସେଇଥିରେ କହିଲେ କ'ଣ ହବ ନା କ'ଣ? ମୋତେ ଆଉ ଲାଗୁନି ଇରେ ବାପା, ମୋତେ କ'ଣ ଆଉ ଲାଗୁଛି ଯେ ଓଡ଼ିଶାର ଆଇନ ଆଉ ବାଟରେ ଅଛି ବୋଲି? ଇଏ ନା ମୋତେ ଆଉ ଲାଗୁ ନାହିଁ ରେ ବାପା, ଓଡ଼ିଶାରେ ଏବେ ତ ଶାସକ ଦଳ ତିଆରି କରୁଛି ସେ ଆଇନ ବାଟ ଆଉ। ବୋଲେ କୋଉଠୁ କହିବି ମୋତେ କହୁନୁ, କୋଉଠୁ ଗାଇବି ମୋତେ କହ, ମୁଁ ସେଇଠୁ ଗାଇବି। ତମ ଇଚ୍ଛା, ତମେ ଯୋଉଠି ଗାଉଛ ଗାଅ ଆଉ। ହଁ ହଉ ଆଉ, ତାହେଲେ ମୁଁ ମାଆଙ୍କାରୁ ଗାଉଛି। ଏଇରେ ପୁଅ, ମାଆଙ୍କାରେ ଯୋଉ ଦି ଦିଟା ମାଇଲ ମନେ ପଡ଼ୁଛି?
ଖଣ୍ଡଗିରି ଥାନାର ଯିଏ ପ୍ରକାଶ ମାଝି ନାଁରେ ଅଭିଯୋଗ କରିଥିଲା ସିଏ କଣ ଛୋଟିଆ ଛୁଆ ଥିଲା କି ଥିଲାନି ନା ସିଏ ପୁଣି ହଜି ଯାଇଛି ନା ନାଇଁ କହୁନୁ କହ ସିଏ କାହିଁକି ହଜିଥିବ ମ ତାକୁ ପ୍ରକାଶ ମାଝିର ଲୋକମାନେ କୁଆଡେ ଗୋଟେ ଗାୟବ କରିଦେଇଥିବେ ନା ଆଉ ହତରେ ବଢିଲା ନା ତୁଡ଼ିକୁ ଯଦି କିଏ ଗାୟବ କରିଥିବ ମୁଁ କଣ କରିବି ଶୁଣ ଆଇ ତମ ନାତୁଣୀକୁ ଯେମିତି ହେଲେ ମୁଁ ବାହାର କରିବି ଇଏ ହେଲା ସରକାରୀ ଦଳୀୟ ଟୋକା ଓଡ଼ିଶାରେ ଏକଦମ ଖାସମ ଖାସ ଟୋକା ବାବୁଲା ଜେନା ବାବୁଲା ବୁଝିଲେ ହେଲା